Hey, hallo, hey, udhonbi sita. Keterin yang sukila katkamui jiwa bitaibu. Mo bagicha gharaku chalia. Tote eମିତି ଭାବରେ ରାଣୀ କରି ରଖିବି ଆସିବୁ ନା ଏ ଅଦାରି ଆଜି ପର୍ଯ୍ୟନ୍ତ ତମ ଥାନାରେ ମୋ ନାଁରେ କିଏ ଉଦାୟ କେସ୍ ନାଲିଶ କରିଛି କରିବେନି ଯିଏ ବି ମୋ ନାଁରେ ଉଦାୟ କେସ୍ କରିବ ଅନାନି ତା ସବୁଦିନ ପାଇଁ ଜୀବନଟା ପୁରା ଫିନିଶ କରିଦେବି ଫିନିଶ